ଅଭିଭାବକମାନଙ୍କ ମଧ୍ୟ ଯୌତୁକରେ କରାଯାଉଛି। ସାମ୍ନାରେ ବସିଥିବା ମୋର ଅଲ୍ ଟାଇମ୍ ଫେଭରାଇଟ୍ କୁନି କୁନି ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆଜି ଆମେ ଯେଉଁ ବ୍ଲକ ସ୍ତରୀୟ ଭାଷା ସାହିତ୍ୟ ସମ୍ମିଳନୀ ସେଲିବ୍ରେସନ୍ କରୁଛେ, ଅଲଗା କୌଣସି ଭାଷା ଦ୍ୱାରା ପ୍ରଭାବିତ ହୋଇନାହିଁ, ତେଣୁ ୟାକୁ ଶାସ୍ତ୍ରୀୟର ମାନ୍ୟତା ମିଳିଛି। ଏହା ଏକ ପୁରାତନ ଭାଷା। ଗବେଷଣାବିଦମାନେ କୁହନ୍ତି 2500 ବର୍ଷ ତଳେ ଏ ଭାଷା ମଧ୍ୟ ଥିଲା। ଏବଂ କିଛି ଧର୍ମ ଅଛି, ବୌଦ୍ଧ ଧର୍ମ, ଜୈନ ଧର୍ମ, ଯାହାର ମୂଳ ଗ୍ରନ୍ଥ ଓଡ଼ିଆ ଭାଷାରେ ଲେଖା ହେଇଥିଲା। ତେଣୁ ଆମ ଭାଷା କେତେ ସୁନ୍ଦର, ଏହାର କେତେ ମହତ୍ତା ରହିଛି। ଆମ ପ୍ରଭୁଙ୍କୁ ନେଇ ଆମେ ସାରା ବିଶ୍ୱରେ ପରିଚିତ। ଆମେ ଯୋଉଠିକି ଭାଷାର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଉତ୍କଳ ଜନନୀର ଚରଣା ବିନ୍ଦରେ ସର୍ବପ୍ରଥମେ ନିଜକୁ ସମର୍ପଣ କରି ଏ ଜନ୍ମଭୂମିର ମାନ ରକ୍ଷା କରିବା ପାଇଁ ସବୁ କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଓଡ଼ିଆର କାବ୍ୟ କବିତାରେ, ଢଗ ଢମାଳିରେ, ହାସ୍ୟ ରସରେ, ସବୁଥିରେ ପରିପୂର୍ଣ୍ଣ ଗୀତେ ବାଦ୍ये ପଠେ ନୃତ୍ये ସଂଗ୍ରାମେ ଭାଗ ସଂଯମେ ଆହାରେ ବ୍ୟବହାରେ च अत्यक्त लगे सुखी होवे। ଆଉ କାଳ ବିଳମ୍ବ କରିବା ନାହିଁ। I'm
저렇게 보시고 계시나요? 정신이 있을까요? 저 어디 먹자. समस्ते जामु जात्रा उपस्थित हे ଆମ କାନ୍ତ ବୋଲି କହୁଛି ହଁ ତାକୁ ପଦେ ପଚାରିବା ପଚାରିବା କିଲୋ ଯୋଉ ବାସ ରାତି କଥାଟା ନାହିଁ मधु सजन
ଯିବେ ବୋଲି ସେମାନେ ଏମିତି ହାତ ଧରା ଧରି ବଢିଆ ହେଇଛି ତୁ ନିଜେ ଆର୍ଟ କରିଛୁ ଏଟାକୁ ବଢିଆ ଫୁଲ ଫୁଲ ଦେଇକିନା ଗୋଟେ ତାକୁ ସବୁ ବନ୍ଦେ ମା ସଂସ୍କୃତି ବନ୍ଦେ ମାତୃଶାଖା ବନ୍ଦେ ମା ସୈନିକ ବନ୍ଦେ ମୋ ମାଟି ମା ବନ୍ଦେ ମୋ ମାଟି ମା ବନ୍ଦେ ମୋ ମାଟି ମା ବନ୍ଦେ ମୋ ମାଟି ମା। ବହୁତ ବଢ଼ିଆ ବହୁତ ବଢ଼ିଆ। ଏବେ ଆମର ପରବର୍ତ୍ତୀ ପ୍ରତିଯୋଗୀ କୁଶଳା କ୍ଲଷ୍ଟର ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଶଳା ଶୁଭଶ୍ରୀ ସାହୁ।